ଆପଣଙ୍କ ନାଁ? ପୂଜା ରାଣୀ ଜେନା। କୋଉଠୁ ଆସିଛନ୍ତି? ଆମର ଏଇ ପୁରୀ, ଆଉ ଘର 40 କିଲୋମିଟର ହବ, କିନ୍ତୁ ସ୍ୱାମୀ ଜବ୍ ପାଇଛନ୍ତି ଗଞ୍ଜାମ। ଯାହା ହଉ, କ୍ଷେତ୍ରରେ ରହିଛନ୍ତି, ନିଜକୁ ଧନ୍ୟ ମଣୁଛନ୍ତି ବି ନିଶ୍ଚିତ। ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିବାକୁ ଆସନ୍ତି? ମୁଁ ଯେତେବେଳେ ପୁରୀରେ ରହୁଥିଲି 8 ଦିନ କି 10 ଦିନ କି ସବୁବେଳେ ଇଏ କରୁଥିଲି, ମାନେ ଆସୁଥିଲି, କିନ୍ତୁ ଏବେ ଗଞ୍ଜାମ ଯିବାକୁ 2 ଥର ଏମିତି ସ୍ୱପ୍ନରେ ଡାକିଲେ, କହିଲେ ପୁରୀ। ଆମ ଭାଉଜ ଡେଲିଭରି ଥିଲେ ଭୁବନେଶ୍ୱରରେ, ଆମର ଭାଇର, କହିଲେ ସେ ଗୋଟେ ଭଉଣୀଟା ତାକୁ ଏତେ ଦୂରରେ ଦେଲି ଚାକିରି, ସେ ଆସୁଛି ଆଉ ତୁ କାଇଁ ମୋ ପାଖକୁ ଆସୁନୁ। ତାପରେ ବାବା ଆମକୁ ଛାଡ଼ିଦେଇ ଗାଁକୁ ଆସିଥିଲେ, ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲେ ଆସ ବାବା ସ୍ୱପ୍ନ କଲେଣି ଆଉ ଯିବା। ତାପରେ ସେ ଯାଉ ଯାଉ ପ୍ରଭୁଙ୍କ ଏଇ ପୂର୍ବଦ୍ୱାର ପଟେ ବହୁତ ଭିଡ଼, ମାନେ ଏତେ ଭିଡ଼ ଯେ ମାନେ ନାହିଁ ନଥିଲା ଭିଡ଼, କେମିତି ଯିବା ସ୍ୱପ୍ନରେ ପ୍ରଭୁ କହିଲ ବାବା ମୁଁ କେମିତି ଯିବି। ପଶ୍ଚିମ ଦ୍ୱାର ପଟେ ଆସିଲି, ପଶ୍ଚିମ ଦ୍ୱାର ପଟେ ଆସିକିରି ଏତେ ଭିଡ଼ ଭିତରେ ଏତିକି ରାସ୍ତାରେ ମାନେ ଗଳିକିରି ଆମେ ପଶି, ମାନେ 2ଟା ଝିଅ ମୋର ସ୍ୱାମୀ ହେଇକିରି ଗଳିକି ଗଲୁ, ପୁରା ମାନେ ପୁରା ପାଖରେ ପୁରା ଏତେ ସୁନ୍ଦର ଭାବରେ ମାନେ ଦର୍ଶନ କଲୁ, ମାନେ ବହୁତ ଶାନ୍ତି ମିଳିଲା। ମାନେ ଜଗନ୍ନାଥଙ୍କର ଅନୁଭୂତି ତ ବହୁତ ଅନେକ ପ୍ରକାର ଅଛି। ଏଇ ଗୁଣ୍ଡିଚା ବାଡ଼ିରେ ମୋ ଝିଅର ପଦ ଗୋଟା କାଟିକି କିଏ ନେଇଗଲା, ଯାଇଥିଲୁ ଦର୍ଶନ କରିବା ପାଇଁ, କାନ୍ଦୁଛି ଶୋଇଛି, ଜଗନ୍ନାଥଙ୍କର ବଡ଼ ମୁହଁ ଏ ମା ନେଇଗଲେ ତ ନେଇଗଲ, କାଇଁ କାନ୍ଦୁଛୁ, ମନ ଦୁଃଖ କରେ ନା। କିଛି ଦିନ ପରେ ମୋ ସ୍ୱାମୀଙ୍କର ଜବ୍ ହେଲା, ଚାକିରି ହେଲା, ତାଙ୍କ କଥା ଆଉଁସା ଖାଇଛି ବହୁତ ସାନ୍ତ୍ୱନା। କିନ୍ତୁ ମା ପ୍ରତ୍ୟେକ ଷ୍ଟେପ୍ରେ ମା ମୋ ସବୁ ମାନେ ଏମିତି ମାନେ କହିବି କ'ଣ, ସେଠି ଏଇନା କହୁଥିଲି ମାନେ କହିବାକୁ ବି ଇଏ ହେଉନି, ପ୍ରତ୍ୟେକ ମୋ ଦୁଃଖ ସୁଖର ସାଥିରେ ମୁଁ ମୋ ପରିବାର ବି ବିଶ୍ୱାସ କରୁନଥିଲେ, ଏବେ ବି ମୁଁ କମ ମାନେ ମୋର ବୟସ ଅଧିକ ଇଏ ନୁହେଁ, ହେଲେ ସେ କ'ଣ ମୁଁ ମାନେ ମୁଁ ବୁଝିପାରୁନି ମୋତେ ପ୍ରଭୁ କ'ଣ, କିନ୍ତୁ ସବୁଥିରେ ମା, ଦେହ ପାଠ ହୁଏ ମା, ମାନେ ପ୍ରତ୍ୟେକ କଥାରେ ମା ବୋଲି କହନ୍ତି। ଆପଣ ଯେତେବେଳେ ସ୍ୱପ୍ନରେ ମହାପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି, ଯେତେବେଳେ ଆଜି ଶ୍ରୀମନ୍ଦିର ଆସୁଛନ୍ତି, ନହେଲେ ଆଉ କେବେ ଶ୍ରୀମନ୍ଦିରକୁ ଆସିଥାନ୍ତେ, ମହାପ୍ରଭୁଙ୍କୁ ଦେଖିଦେଲା ପରେ ସେ ସ୍ୱପ୍ନର ଦେଖିଥିବା ଜଗନ୍ନାଥ ସେଇଭଳି ଲାଗନ୍ତି ନା ଅନ୍ୟ କିଛି କିଭଳି ଲାଗନ୍ତି? ମୋତେ ମୁଁ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖେନି, କିଏ ଗୋଟେ ଯେଉଁ ଶୂନ୍ୟବାଣୀ କିଏ ଗୋଟେ କହନ୍ତି ମା ଡାକରା। ଆଉ ଗୋଟେ ଥର ମୋର ଦୁଃଖରେ ପୁରା ବାହାରିଲା ପରେ, ଝିଅ ପିଲା ପରିବାର ହେଲା, ଚାକିରି କରିନଥିଲେ, ଏମିତି ସ୍ୱତନ୍ତ୍ର ଭାବରେ ଗୋଟେ ମାନେ କମଳା କଲରର ମାଠ ପିନ୍ଧିଛନ୍ତି, ଆସିଛନ୍ତି ଗୋଟେ ପଡ଼ିଶାହାରକୁ, ନାମରେ ଆମର ସେପଟେ ମାଘ ମାସ ନାମରେ ଚୌବର ବାବା ନାମରେ ବୁଲୁଛନ୍ତି, କହୁଛନ୍ତି ମା ମା ଆଇଲୁ ଆଇଲୁ ଆଇଲୁ, ଏମିତି ପିଠିକି ଆଉଁସି ଦେଉଛନ୍ତି, କହୁଛନ୍ତି ମା ତୋ ଦୁଃଖ ରହିବନି ଲୋ, ଏ ମା ତୋ ଦୁଃଖ ରହିବନି, ତୁ ମନ ଦୁଃଖ କରେ ନା, ତୁ ମନ ଦୁଃଖ କରେ ନା। କିନ୍ତୁ ସେ କେମିତିଆ ମୁଁ ଦେଖିନି, କିନ୍ତୁ ସ୍ୱପ୍ନ ମାନେ ସେ ଗୋଟେ ଶୂନ୍ୟ ମୁଁ ତାଙ୍କୁ ଦେଖେନି, କିନ୍ତୁ ଏଇ ଶବ୍ଦଟା ଏଇ ଶବ୍ଦଟା ମାନେ ଏଇ ମାନେ କଥାଟା ହିଁ ଶୁଣ, ମୁଁ ସବୁବେଳେ ଫିଲ୍ କରେ ପ୍ରଭୁ ଗୋଟେ ଥର ମାନେ ଇଏରେ ମାଠ ଫାଟ ପିନ୍ଧିକି ଦର୍ଶନ ଦେଲେ, ଆଉ ସବୁବେଳେ ଯେଉଁ କଥା ବି କହୁଛନ୍ତି ସେ ବି ସେଇ କଥାରେ ବି ମାନେ ଖାଲି ଶୂନ୍ୟବାଣୀ ହେଲା ଭଳିଆ ଆଉ କିଛି ନାହିଁ। ଆଉ କେମିତିଆ କ'ଣ ମାନେ ପ୍ରଭୁଙ୍କୁ ଇଏ, କିନ୍ତୁ ଏଇ ଯେଉଁ ଆସୁନି ଯାଉନି, ମୁଁ ଟିକିଏ ଜଗନ୍ନାଥଙ୍କ ଭଜନ ଗାଏ, ମୋ ଶାଶୁଘରେ ଯେଉଁଠି ବାହାରିଛି ସେଠି ଜଗନ୍ନାଥ ଅଛନ୍ତି, ଯେଉଁଠି ମୋ ସ୍ୱାମୀକି ବି ଜବ୍ ଦେଲେ ସେଠି ବି ଜଗନ୍ନାଥ ଅଛନ୍ତି। ଆଉ କ'ଣ କହିବି, ଏବେ ପୁରୀ ଧାମ ଛାଡ଼ିକିରି ସେଠିକି ଯାଇଛି, ଏଇ ଚ୍ୟାନେଲ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ତରଫରୁ ଦେଖୁଛି ବୋଲି ମୋତେ ବହୁତ ଆନନ୍ଦ। ଆଉ ନମିତା ଆପାକୁ ଆଉ ମାନେ ସୀତାରାମ ସାର୍ଙ୍କୁ ବହୁତ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି କହିବା କଥା। ଆଉ ଭଗବାନ ମୋତେ ସବୁ ଦେଲେ, ମୋର 2ଟା ଝିଅ ମୁଁ ପ୍ରଭୁ ଦେଇଛନ୍ତି, ଆଉ ଏତିକି କହିକିରି ମୁଁ ନିଜକୁ ଇଏ କରୁଛି। ପ୍ରଭୁଙ୍କ ପାଖରେ ଅଳି ଅଛି ଯେ ଆଉ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ, ମହାପ୍ରଭୁ ଆପଣଙ୍କର ଦୁଃଖ ନିଶ୍ଚିତ ଶୁଣନ୍ତୁ, ଏଇ ପ୍ରାର୍ଥନା ମଧ୍ୟ କରିବା। ଯଦି ବିଶ୍ୱାସ ଆପଣଙ୍କର ରହିଛି, ମହାପ୍ରଭୁ ବିଶ୍ୱାସୀକୁ କେବେ ଅବିଶ୍ୱାସ କରନ୍ତି ନାହିଁ, ଆଉ ଅବିଶ୍ୱାସୀଙ୍କ ନିକଟକୁ ମହାପ୍ରଭୁ କେବେ ପ୍ରବେଶ କରନ୍ତି ନାହିଁ। ତ ଆପଣଙ୍କୁ ଦେଖିବି ବୋଲି ଆଉ ଆସିଥିଲି, ମୋ ମାନେ ପଳେଇଲୁ, ତାପରେ ଆସିଲୁ, ମୁଁ କହିଲି କାଲି ପଳେଇବୁ ନା, ଯେମିତି ହଉ ଟିକେ ମୋ ନ କଥା ହେଲେ ସେଥିରେ କିଛି, ପ୍ରଭୁ ତ ଅନ୍ତର୍ଯ୍ୟାମୀ, ସେ ତ ସବୁ ଜାଣନ୍ତି, କିନ୍ତୁ ମୁଁ ସେ ସାର୍ଙ୍କୁ ଟିକେ ଭେଟ ହେଇକି ଦେଖା ହେଇକିରି ଯିବି।
निश्चित भाव में आपण को धन्यवाद देवी सेमती भल पाइबा जगत को रो कारण ये भल पाइबार बार्ता महाप्रभु निजे प्रदान करता जगन्नाथ संस्कृति होउची परस्पर को भल पाइबा अन्य को भल पाइबा सर्वे भवंतु सुखिन सर्वे संतु निरामया जय जगन्नाथ।